ମାନେ ତରୁଣୁ ଦେଖେଇଲା ତାରିଣୀକି ଆଜି ଜନ୍ମଦିନରେ ମିରର ବା ରୋଲ କ୍ୟାମେରା ଆକ୍ସନ୍ ମାନେ ତରୁଣୁ ଦେଖେଇଲା ତାରିଣୀକି ଆଜି ଜନ୍ମଦିନରେ ମିରର ବା କେବଳ ଏଇଟା ଶୀଘ୍ର କରାହେଲା ଯତ୍ନ ନେଇ ରହିବେନି हॅलो मम्मी ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କମେଣ୍ଟ ସେୟାର କରିବାକୁ ଭୁଲିବେନି ଆଉ ହଁ ବେଲ୍ ଆଇକନ୍କୁ ଦବାଇବାକୁ ବି ଭୁଲନ୍ତୁନି କାହିଁକିନା ପ୍ରଥମେ ଯେଉଁ ଭିଡ଼ିଓଟି ପୋଷ୍ଟ କରାଯିବ ତାହା ପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିବ ଜୟ ଜଗନ୍ନାଥ